ଶକ୍ତିକୁ ବ୍ୟବହାର କରି କିଛି କାର୍ଯ୍ୟ କରାଯାଏ। କାର୍ଯ୍ୟ କଲେ ହିଁ ଶକ୍ତି ବ୍ୟବହୃତ ହୁଏ। ଆମେ ଗତ କାଳାଂଶରେ ପଢ଼ିଥିଲା, କୋଇଲା, ପେଟ୍ରୋଲ, କିରୋସିନି, ଡିଜେଲ, ତେଲ, ଜଳ, ଜୁଆର, ଭଟ୍ଟା, ପ୍ରାକୃତିକ ଗ୍ୟାସ୍, ଜୈବିକ ପଦାର୍ଥ, ରାସାୟନିକ ପଦାର୍ଥ ଆଦି ପ୍ରଭୃତି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ ଏବଂ ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ଶକ୍ତିର ଗୋଟିଏ ଗୋଟିଏ ରୂପ। ଏ ବିଷୟରେ ଆମେ ଅଧିକ କିଛି ଜାଣିବା। ଆଜି ଆମେ ପଢ଼ିବା ଶକ୍ତି ଓ କାର୍ଯ୍ୟର ଅବଶିଷ୍ଟାଂଶ। ସ୍କୁଟର, ମୋଟରସାଇକେଲ, ପାଣି ପମ୍ପ, କାର୍ ଇତ୍ୟାଦି ପେଟ୍ରୋଲ ଦ୍ୱାରା ଚାଲିଥାଏ। ଠିକ୍ ସେହିପରି ବସ୍, କାର୍, ଟ୍ରେନ୍, ଟ୍ରକ୍ ଇତ୍ୟାଦି ଡିଜେଲ ଦ୍ୱାରା ଚାଲିଥାଏ। ଏହି ପେଟ୍ରୋଲ ଓ ଡିଜେଲ ଗୋଟିଏ ଗୋଟିଏ ପ୍ରକାର ଇନ୍ଧନ। ଏଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍ ଓ ବ୍ୟାଟେରୀରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟରୁ ଆମକୁ ଯେପରି ଶକ୍ତି ମିଳିଥାଏ, ଠିକ୍ ସେହିପରି ଏଗୁଡ଼ିକ ହେଲା ରାସାୟନିକ ଶକ୍ତିର ଉତ୍ସ। ବର୍ଷା ହେଉଥିବା ସମୟରେ ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ବର୍ଷା ପାଣି ସବୁ ବୋହି ଯାଉଥାଏ, ଆଉ ସେହି ପାଣିରେ କ'ଣ କ'ଣ ସବୁ ଭାସି ଯାଉଥାଏ। ସେଠାରେ ରାସ୍ତାରେ ଯାହା ଯାହା ବି ଥାଏ, ସେସବୁକୁ ସେ ଭସାଇ ଚାଲିଥାଏ, କାରଣ ଜଳ ସ୍ରୋତରେ ଏକ ପ୍ରକାରର ଶକ୍ତି ଥାଏ ଯାହାକି ହାଲୁକା ଜିନିଷକୁ ଭସାଇ ନେଇଥାଏ। ଜଳ ସ୍ରୋତରେ କରିବା ଦେଖିବା ଯେ ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀଟି ଉପରକୁ ଉଠୁଥିବ। ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଜଳ ବାଷ୍ପ ହୋଇ ଉପରକୁ ଉଠେ ଏବଂ ବାଷ୍ପର ସ୍ରୋତରେ ଠେଲି ହୋଇ ଢାଙ୍କୁଣୀଟି ଉପରକୁ ଉଠିଥାଏ। ବାଷ୍ପ ସ୍ରୋତରେ ଏକ ଶକ୍ତି ଥାଏ, ଯାହାକି ଯାନ୍ତ୍ରିକ ଶକ୍ତି। ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପରେ ଯାନ୍ତ୍ରିକ ଶକ୍ତି ଥାଏ। ଏସବୁ ଦ୍ୱାରା ବିଭିନ୍ନ କାର୍ଯ୍ୟ ସାଧିତ ହୋଇଥାଏ। ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତ ଯାନ୍ତ୍ରିକ ଶକ୍ତିର ଉତ୍ସ। ଏବେ ଆମେ ପଢ଼ିବା ଜଳସ୍ରୋତ ବିଷୟରେ, ଜଳରେ କି ଶକ୍ତି ଥାଏ। ତ ପ୍ରଥମେ ଗୋଟିଏ ଚକ୍ରି ନେବା। ଚକ୍ରିର ଧାରରେ ଉପରୁ ପାଣି ପକାଇବା କିମ୍ବା ଆମେ ଏପରି ଜଳ ପଡୁଥିବା ସ୍ଥାନରେ ଆମେ ରଖିପାରିବା କିମ୍ବା ଗୋଟିଏ ସରୁ ମୁହଁ ଥିବା ବୋତଲ ମଧ୍ୟ ଉପରୁ ପାଣି ଛାଡ଼ିପାରିବା। ତ ଏହା ହେଲା ଜଳ। ଜଳ ଏହି ଚକ୍ରିର ଧାରରେ ପଡ଼ିବା ଦ୍ୱାରା ଚକ୍ରିଟି ଘୂରିବାକୁ ଲାଗିବ, କାରଣ ଜଳ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଥାଏ, ଯାହାକି ଚକ୍ରିଟିକୁ ଘୁରାଇବାରେ ସାହାଯ୍ୟ କରିଥାଏ। ଏବେ ଆମେ ଗୋଟିଏ କେଟଲିରେ କିଛି ପାଣି ନେଇ ଗରମ କରିବା। କେଟଲିର ମୁହଁରେ, କେଟଲିର ଏହା ହେଲା ନଳୀ ମୁହଁ, ଏଠାରେ ଆମେ ଗୋଟିଏ ଡଟ୍ ପେନ୍ର ରିଫିଲ୍କୁ ରଖିବା ଏବଂ ବାକି ଅଂଶରକ କାଦୁଅ ସାହାଯ୍ୟରେ ଲଗାଇଦେବା, ଯାହାଦ୍ୱାରା କି ଯେତେବେଳେ ଜଳ ଗରମ ହୋଇ ବାଷ୍ପ ହେବ, ସେ ସେହି ବାଷ୍ପ ସବୁ ସେଇ ରିଫିଲ୍ ବାଟେ ହିଁ ବାହାରକୁ ବାହାରିବ। ଆଉ ସେଇ ବାଷ୍ପ ବାହାରୁଥିବା ସ୍ଥାନରେ ଆମେ ଗୋଟେ କାଗଜ ଚକ୍ରିକୁ ରଖିବା। ଦେଖିବା ଯେ ବାଷ୍ପ ସ୍ରୋତରେ ଚକ୍ରିଟି ଆପେ ଆପେ ଘୂରିବାକୁ ଲାଗିବ। ଏଥିରୁ ଆମେ ଜାଣିଲା ଯେ ବାଷ୍ପ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଥାଏ, ଯାହାକି ଚକ୍ରିଟିକୁ ଘୂରାଇ ଥାଏ। ଠିକ୍ ଏହିପରି ଭାବରେ ଆମେ ତାଳପତ୍ର ବା କାଗଜରେ ଚକ୍ରି ତିଆରି କରି ଯଦି ଆମେ ତାକୁ ଖଣ୍ଡିଏ ନଡ଼ିଆ ଖଡ଼ିକା ସାହାଯ୍ୟରେ ପୁରାଇବା ଏବଂ ଦୌଡ଼ିବା, ତେବେ ଦୌଡ଼ିବା କିମ୍ବା ପବନ ବହୁଥିବା ସ୍ଥାନରେ ମଧ୍ୟ ଛିଡ଼ା ହେବା, ତେବେ ଚକ୍ରିଟି ଆପେ ଆପେ ଘୂରିବାକୁ ଲାଗିବ, କାରଣ ସେହି ପବନରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଥାଏ, ଯାହାକି ଚକ୍ରିଟିକୁ ଘୂରାଇ ଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଲା ଯେ ଚକ୍ରିଟି ଘୁରୁଛି। ଚକ୍ରିଟିକୁ ଜଳ, ପବନ ଓ ବାଷ୍ପ ଘୁରାଉଛନ୍ତି। ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାଲଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। କେତେକ ସ୍ଥାନରେ ଜୁଆର ଓ ଭଟ୍ଟା ସମୟରେ ଟର୍ବାଇନ୍ ଚଲାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ବିଦ୍ୟୁତ୍ ଏକ ପ୍ରକାର ଶକ୍ତି। ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ଆଉ କେଉଁ କେଉଁ ଉତ୍ସରୁ ବିଦ୍ୟୁତ୍ ଉତ୍ପାଦନ ହେଉଛି, ଜାଣିବା ପାଇଁ ଆମେ ପରୀକ୍ଷାଟିଏ କରିବା। ଖଣ୍ଡିଏ ଶୁଖିଲା କାଗଜ ନେବା। ଗୋଟିଏ ଅଭିବର୍ଦ୍ଧକ କାଚ ମଧ୍ୟ ଦେଇ ସୂର୍ଯ୍ୟରଶ୍ମିକୁ ସେହି କାଗଜ ଉପରେ ପକାଇବା। ଦେଖିବା ଏବଂ ଲକ୍ଷ୍ୟ ରଖିବା ଯେପରିକି ସୂର୍ଯ୍ୟରଶ୍ମି କାଗଜ ଉପରେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହୁଏ। ଏହା କିଛି ସମୟ କରିବା ପରେ ଲକ୍ଷ୍ୟ କରିବା ଯେ କ'ଣ ହେଉଛି। ଆମେ ଦେଖିବା, କାଗଜର ଯେଉଁ ସ୍ଥାନରେ ସୂର୍ଯ୍ୟରଶ୍ମି ପଡ଼ିଲା, ସେହି ସ୍ଥାନର କାଗଜ ପୋଡ଼ିଗଲା। କାରଣ ସୂର୍ଯ୍ୟରଶ୍ମିରେ ତାପ ଥାଏ। ଖରାରେ ଠିଆ ହେଲେ ଆମକୁ ଗରମ ଲାଗେ। କୌଣସି ଏକ ବସ୍ତୁ ଯଦି ବହୁତ ସମୟ ଧରି ସୂର୍ଯ୍ୟ କିରଣରେ ପଡ଼ି ରହିବ, ତେବେ ସେହି ବସ୍ତୁକୁ ଆମେ ଛୁଇଁଲେ ଆମ ହାତକୁ ତାହା ଗରମ ଲାଗେ। କାରଣ ଖରାରେ କିଛି ସମୟ ପାଇଁ ରଖିଲେ ତାହା ଗରମ ହୋଇଯାଏ। ଯଦି ଆମେ କିଛି ସମୟ ପାଇଁ ପାଣିକୁ ବି ମଧ୍ୟ ରଖିବା, ତେବେ ତାହା ଉଷୁମ ହୋଇଯିବ ବା ଅଳ୍ପ ଗରମ ହୋଇଯିବ। ଗ୍ରୀଷ୍ମ ଦିନେ ମଧ୍ୟାହ୍ନ ସମୟରେ ତୁମେ ଯଦି ଖାଲି ପାଦରେ ବାଲି ବା ପିଚୁ ରାସ୍ତାରେ କେବେ ଚାଲିଛ, ତେବେ ଜାଣିପାରିବ ଯେ ତାହା କିପରି ଗରମ ଲାଗେ। ଖାଲି ପାଦରେ ବାଲି ଉପରେ ଚାଲିବା କଷ୍ଟକର ହୋଇପଡ଼େ। ଗ୍ରୀଷ୍ମ ଦିନର ମଧ୍ୟାହ୍ନ ସମୟରେ ଆମେ ଯଦି ଖାଲି ପାଦରେ ବାଲି ଉପରେ ବା ପିଚୁ ରାସ୍ତାରେ ଚାଲିବା, ତେବେ ଆମକୁ ବହୁତ ଗରମ ଲାଗେ। ଏପରିକି ଖାଲି ପାଦରେ ଚାଲିବା କଷ୍ଟକର ହୋଇପଡ଼େ। ସୂର୍ଯ୍ୟରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ, ସେହି ବସ୍ତୁଟି କିଛି ସମୟ ପରେ ଗରମ ହୋଇଯାଏ। କାରଣ ସୂର୍ଯ୍ୟଙ୍କ ରଶ୍ମିରେ ତାପ ଥାଏ। ଏଥିରୁ ଆମେ ଜାଣିଲେ ସୂର୍ଯ୍ୟଙ୍କ ଠାରୁ ତାପ ଶକ୍ତି ମିଳେ। ଦିନବେଳା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜ୍ୱଳ ଦେଖାଯାଏ। ଏହା ଆମେ ସମସ୍ତେ ଜାଣିଛୁ। ତେବେ ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେହି ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତି ମଧ୍ୟ ମିଳିଥାଏ। ସୂର୍ଯ୍ୟ ଆଲୋକ ଓ ତାପ ଶକ୍ତିର ଉତ୍ସ। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି, କାରଣ ଏହା ଏକ ଅସରନ୍ତି ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ମଧ୍ୟ ଗଚ୍ଛିତ କରି ରଖାଯାଉଛି। ତାହା ସାହାଯ୍ୟରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ମଧ୍ୟ ନିୟନ୍ତ୍ରଣ କରାଯାଇ ପାରୁଛି। ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଗଲାଣି। ଆମ ଦେଶରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର ଓ ନରୋରା, କଲ୍ପକମ୍ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଏବେ ତୁମେ ବୁଝିଲ, ଶକ୍ତିକୁ ବ୍ୟବହାର କରି କିଛି କାର୍ଯ୍ୟ କରାଯାଏ। ତୁମେ ଖାଦ୍ୟ ଖାଉଛ, ଖାଦ୍ୟରୁ ଶକ୍ତି ପାଉଛ, ଯାହାଫଳରେ କାର୍ଯ୍ୟ କରିବାକୁ ସମର୍ଥ ହେଉଛ। କାର୍ଯ୍ୟ କଲେ ଶକ୍ତି ବ୍ୟବହୃତ ହୁଏ। ଶକ୍ତି ଥିଲେ ହିଁ କାର୍ଯ୍ୟ କରିହେବ।